ଆରେ ପାର୍ଟନର, ଇଏ କେତେ ପାଗଳ ଝିଅଟା ଦେଖିଲୁ, ଘରେ କାହାକୁ ନ ଜଣେଇକି କଟକ ଭୁବନେଶ୍ୱର ବୁଲିବା ପାଇଁ ପଳେଇ ଆସିଛି ଏକା ଏକା। ନା ମୋ ନଉ, ତମର କଣ ଯାଉଛ? ତୋ ଡାଇଲଗ ବନ୍ଦ କର, ଲେମ୍ପେଟ ଦେ, ବିଷ ମିଶେଇ ଦି। ନେ ମା, ପିଇଦେ ଦେଖିବୁ ତୋର ଫଟକିନି ପେଟ କାମଟା ବନ୍ଦ ହେଇଯିବ। ତୁ ଗୋଟେ କାମ କର, ଯା ତୁ ଆମ ବେଡରୁମ୍ରେ ଶୁଅ, ଆମେ ଦୁଇ ଜଣ ଏଇଠି ଶୋଇପଡ଼ୁଛୁ। କଣ ହେଲା? ମୁଁ ଏଇଠି ଶୋଇବି? ଚୁପ୍ ତାର ଶୁଅ, କାଲି ସକାଳେ ଜଲ୍ଦି ଉଠିବୁ। ଓହୋ, ମ୍ୟାଡାମଙ୍କର ତ ଗୋଡ଼ ଚିପିଦେବି ନା। ଏକଦମ ଚୁପ୍। ଏ ଝିଅକୁ ନେଇ କାଲି ସକାଳେ ତୁ ଯାଇ ତାକୁ ସୁରକ୍ଷିତ ଅବସ୍ଥାରେ ଘରେ ଛାଡ଼ିକି ଆସିବୁ ହେଲା। କଣ ହେଲା? 965 ଟଙ୍କା ଯୋଉ ଖାଦ୍ୟ ଗିଳିଛି ସେ ପଇସାର ତ ହିସାବ ନାହିଁ। ଶ୍ୱଶୁର ଘର ବେଳେ ଆସିକି ଆମ ଘରେ ଶୋଇବ, ଆଉ ତାକୁ ମୁଁ ଛାଡ଼ିବାକୁ ଯିବି, ଏମିତି ଏ କିଏ କି? ଆରେ ଝିଅ ପିଲାଟା ପରା, ଏକାଟିଆ କେମିତି ଯିବ କହିଲୁ? ଆ ଯୋଉ ଦୁଇଟା ପାଦରେ ଚାଲି ଚାଲି ଆସିଛି ସେଇ ଦୁଇଟାରେ ପଳେଇ ଯାଉନି। ଦେଖ, ସକାଳେ ହୋଟେଲ ବହୁତ କାମ ଅଛି, ମୋ ମୁଣ୍ଡ ଗରମ କରନି। ଶୁଣୁ, ହୋଟେଲ କାମ ମୁଁ ସମ୍ଭାଳିବି, ମୁଁ କହିଲି ମାନେ ତୁ ତାକୁ ଛାଡ଼ିବା ପାଇଁ ଯିବୁ ହେଲା। ପାର୍ଟନର ୟେସ୍। କେଜାଣି କ'ଣ ହେଇଛି କିନ୍ତୁ ମୋ ପେଟଟା ବହୁତ କାଟୁଛି। ହଁ, କିଏ ବୋଧେ ମୋ ଖାଇବାର ନଜର ପକେଇ ଦେଇଛି। ଚାହିଁଛୁ କ'ଣ? ଇଏ ଯା ଟିକେ ଇଏ ଲେମ୍ବୁ ପାଣି କରି ନେଇ ଆସିବୁ, ମୁଁ ଟିକେ ମନ୍ତ୍ରେଇ ଦେବି, ସେ ପିଇଦେବ, ତା ପେଟ କାଟିବା ବନ୍ଦ ହେଇଯିବ। ଭାଇ ଗୋଟେ କାମ କରିବେ, ତା ଦେହରେ ଟିକେ ଚିନି ମିଶେଇକି ଆଣିବେ, ସେଥିରେ ଟିକେ ବିଷ ପକେଇ ଆଣିବି। ମୁଁ ଯେମିତିକା ଚାକର ଆଉ। ନିଜକୁ କ'ଣ ହେଉଛି କେଜାଣି? ହ୍ୟାଲୋ ମା, ସେଟା ଚଗଲାଟା ଏମିତି କଥାବାର୍ତ୍ତା କରେ, ମନ ଦୁଃଖ କରିବୁ ନେ। ହ୍ୟାଲୋ ମା, ତୋ ନାଁ କ'ଣ? ମୋ ନାଁ ଶ୍ରଦ୍ଧା। ଆପଣ ବହୁତ ଭଲ, କିନ୍ତୁ ଆପଣଙ୍କ ପୁଅଟା ଟୋଟାଲି ଆପଣଙ୍କ ପରିକା ନୁହଁ। ହ୍ୟାଲୋ ମା, ସିଏ ମୋ ପୁଅ ନୁହଁ, ହେଲେ ନିଜ ପୁଅ ଭଳିଆ। ତା ବାପା ଆଉ ମୁଁ ବହୁତ ଭଲ ସାଙ୍ଗ ଥିଲୁ, ସାଙ୍ଗ ହେଇକି ଗୋଟେ ଭଲ ହୋଟେଲ କରିଥିଲୁ। ହେଲେ ତା ବାପା ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲା, ଛୋଟବେଳୁ ତା ମା ବି ଚାଲିଯାଇଥିଲା। ବିଚାରାର କେହି ନାହିଁ, ଭାରି ଦୁଃଖୀ ପିଲାଟା, ସେଇଥିପାଇଁ ମୁଁ ତାକୁ ପାଖରେ ରଖିଛି। ଏମିତି ରହୁ ରହୁ ସିଏ ମୋ ସୁଖଦୁଃଖର ପାର୍ଟନର ହେଇଗଲା, ଆଉ ମୁଁ ବି ତା ସୁଖଦୁଃଖର ପାର୍ଟନର ହେଇଗଲି, ଆମେ ଦୁଇ ଜଣ ଦୁଇ ଜଣଙ୍କର ପାର୍ଟନର ହେଇଗଲୁ। ସୋ ନାଇସ୍। ଆଚ୍ଛା ମା, ତୋ କଥା କ'ଣ କହିଲୁ? ଆମ ଘର କୋରାପୁଟ, ମୋ ବାପା ଜଣେ ବହୁତ ବଡ ଜମିଦାର, ମତେ ଗୋଟେ ସେକେଣ୍ଡ ପାଇଁ ବି ନ ଦେଖିଲେ ନା ସେ ପୁରା ପାଗଳ ପରିକା ହୁଅନ୍ତି। ଏତେ ଭଲ ପାଆନ୍ତି ଯେ ଘରୁ କୁଆଡେ ବି ଛାଡ଼ନ୍ତିନି। ତ ମୋ ଘରେ ରହିକା ବୋର୍ ହେଇଗଲି, ତ ମୁଁ ତାଙ୍କୁ ନ ପଚାରିକି ମୋ ସାଙ୍ଗମାନଙ୍କ ସହିତ କଟକ ଭୁବନେଶ୍ୱର ବୁଲିବାକୁ ଚାଲି ଆସିଲି। ମୁଁ ବେଶୀ ଖାଏନି, କିନ୍ତୁ ସେଦିନ ଖାଉ ଖାଉ ମୋ ସାଙ୍ଗମାନେ ମୋତେ ଛାଡ଼ିକି ପଳେଇଲେ, ମୋ ବ୍ୟାଗ ପର୍ସ ସବୁ ତାଙ୍କ ପାଖରେ ରହିଗଲା। ଗୋଟେ ମିନିଟ୍, ତୁ ତୋ ବାପା ମାଙ୍କୁ ନ ଜଣେଇକି ଚାଲି ଆସିଛୁ, ଦେବି ଯେ ଗୋଟେ ତୋ 32 ଛାଡ଼ିଦେବି, ଜାଣିଛୁ? ଯେଡ଼େ ବଡ଼ ଭୁଲ କାମ ତୁ କରୁଛୁ ବୁଝିପାରିଛୁ? ସେମାନେ ତୋ ପାଇଁ କେତେ ଟେନସନ୍ ଥିବେ ଭାବିଲୁ? ଆଉ ଜୀବନରେ ଏମିତି କାମ କରିବୁନି ହେଲା। ଆରେ ପାର୍ଟନର, ଇଏ କେତେ ପାଗଳ ଝିଅଟା ଦେଖିଲୁ, ଘରେ କାହାକୁ ନ ଜଣେଇକି କଟକ ଭୁବନେଶ୍ୱର ବୁଲିବା ପାଇଁ ପଳେଇ ଆସିଛି ଏକା ଏକା। ନା ମୋ ନଉ, ତମର କଣ ଯାଉଛ? ତୋ ଡାଇଲଗ ବନ୍ଦ କର, ଲେମ୍ପେଟ ଦେ, ବିଷ ମିଶେଇ ଦି। ନେ ମା, ପିଇଦେ ଦେଖିବୁ ତୋର ଫଟକିନି ପେଟ କାମଟା ବନ୍ଦ ହେଇଯିବ। ତୁ ଗୋଟେ କାମ କର, ଯା ତୁ ଆମ ବେଡରୁମ୍ରେ ଶୁଅ, ଆମେ ଦୁଇ ଜଣ ଏଇଠି ଶୋଇପଡ଼ୁଛୁ। କଣ ହେଲା? ମୁଁ ଏଇଠି ଶୋଇବି? ଚୁପ୍ ତାର ଶୁଅ, କାଲି ସକାଳେ ଜଲ୍ଦି ଉଠିବୁ। ଓହୋ, ମ୍ୟାଡାମଙ୍କର ତ ଗୋଡ଼ ଚିପିଦେବି ନା। ଏକଦମ ଚୁପ୍। ଏ ଝିଅକୁ ନେଇ କାଲି ସକାଳେ ତୁ ଯାଇ ତାକୁ ସୁରକ୍ଷିତ ଅବସ୍ଥାରେ ଘରେ ଛାଡ଼ିକି ଆସିବୁ ହେଲା। କଣ ହେଲା? 965 ଟଙ୍କା ଯୋଉ ଖାଦ୍ୟ ଗିଳିଛି ସେ ପଇସାର ତ ହିସାବ ନାହିଁ। ଶ୍ୱଶୁର ଘର ବେଳେ ଆସିକି ଆମ ଘରେ ଶୋଇବ, ଆଉ ତାକୁ ମୁଁ ଛାଡ଼ିବାକୁ ଯିବି, ଏମିତି ଏ କିଏ କି? ଆରେ ଝିଅ ପିଲାଟା ପରା, ଏକାଟିଆ କେମିତି ଯିବ କହିଲୁ? ଆ ଯୋଉ ଦୁଇଟା ପାଦରେ ଚାଲି ଚାଲି ଆସିଛି ସେଇ ଦୁଇଟାରେ ପଳେଇ ଯାଉନି। ଦେଖ, ସକାଳେ ହୋଟେଲ ବହୁତ କାମ ଅଛି, ମୋ ମୁଣ୍ଡ ଗରମ କରନି। ଶୁଣୁ, ହୋଟେଲ କାମ ମୁଁ ସମ୍ଭାଳିବି, ମୁଁ କହିଲି ମାନେ ତୁ ତାକୁ ଛାଡ଼ିବା ପାଇଁ ଯିବୁ ହେଲା। ପାର୍ଟନର ୟେସ୍।